ପିଲାମାନେ, ଆସ ଏଇ ଭିଡ଼ିଓରେ ଦେଖିନେବା ସମଭଗ୍ନାଂଶ କାହାକୁ କୁହାଯାଏ। ଦେଖ, ମୁଁ ଏକା ଆକୃତିର ଦୁଇଟି ଚିତ୍ର ନେଇଛି। ପ୍ରଥମ ଚିତ୍ରଟିକୁ ମୁଁ ସମାନ ଦୁଇ ଭାଗ କଲି ଏବଂ ଦ୍ୱିତୀୟ ଚିତ୍ରଟିକୁ ମୁଁ ସମାନ ଚାରି ଭାଗ କଲି। ପ୍ରଥମ ଚିତ୍ରଟିକୁ ମୁଁ ଦୁଇ ଭାଗ କରି ତା ଦେହରୁ ମୁଁ ଗୋଟିଏ ଅଂଶ ନେଲି ଏବଂ ଦ୍ୱିତୀୟ ଚିତ୍ରଟିକୁ ମୁଁ ଚାରି ଭାଗ କରି ତାର ଦୁଇ ଅଂଶ ନେଲି। ତେବେ ଦେଖ, ଦୁଇ ଅଂଶ ନେଲି। ବର୍ତ୍ତମାନ ଦୁଇ ଅଂଶ ନେଲି, ଅର୍ଥାତ୍ ଭଗ୍ନାଂଶରେ କିପରି ଲେଖିବି? ଦୁଇ ବିଭକ୍ତକ ଚାରି। ଏବଂ ପ୍ରଥମ ଚିତ୍ରଟି ହେଲା ଏକ ବିଭକ୍ତକ ଦୁଇ। ବର୍ତ୍ତମାନ ଦେଖିଲ, ଏକ ବିଭକ୍ତକ ଦୁଇ ଦୁଇ ବିଭକ୍ତକ ଚାରି ସହିତ ସମାନ ନା ନାହିଁ? ହଁ, ପ୍ରଥମ ଚିତ୍ରଟିର ଏକ ଭାଗ ଦ୍ୱିତୀୟ ଚିତ୍ରଟିର ଦୁଇ ଭାଗ ସହ ସମାନ। ତେଣୁ ଆମେ କହିପାରିବା ଯେ ଏକ ବିଭକ୍ତକ ଦୁଇର ଦୁଇ ବିଭକ୍ତକ ଚାରି ହେଉଛି ଏକ ସମଭଗ୍ନାଂଶ। ସେହିପରି ଯେକୌଣସି ଭଗ୍ନାଂଶର ସମଭଗ୍ନାଂଶ ଆମେ କିପରି ବାହାର କରିବା? ଦେଖ, ମୁଁ ଧରାଯାଉ ଏଠି ତିନି ବିଭକ୍ତକ ପାଞ୍ଚ ନେଲି। ତିନି ବିଭକ୍ତକ ପାଞ୍ଚର ଗୋଟିଏ ସମଭଗ୍ନାଂଶ ବାହାର କରିବାକୁ ହେଲେ ମୋତେ ଉଭୟ ଲବ ଓ ହରରେ ଗୋଟିଏ ସମାନ ସଂଖ୍ୟା ଗୁଣିବାକୁ ପଡ଼ିବ। ଦେଖ, ତିନି ହେଉଛି ଲବ, ମୁଁ ତିନିରେ ଦୁଇ ଗୁଣିଲି ଏବଂ ପାଞ୍ଚ ହେଉଛି ହର, ମୁଁ ପାଞ୍ଚରେ ମଧ୍ୟ ଦୁଇ ଗୁଣିଲି। ତେଣୁ ମୋତେ କେଉଁ ନୂଆ ସଂଖ୍ୟାଟି ମିଳିଲା? ଛଅ ବିଭକ୍ତକ 10। ତେବେ ଆମେ ଏବେ କହିପାରିବା ଯେ ଛଅ ବିଭକ୍ତକ 10 ହେଉଛି ତିନି ବିଭକ୍ତକ ପାଞ୍ଚର ଏକ ସମଭଗ୍ନାଂଶ। ସେହିପରି ଆମେ ଆଉ ଗୋଟିଏ ସଂଖ୍ୟା ନେବା, ତିନି ବିଭକ୍ତକ ପାଞ୍ଚ ଏବଂ ଉଭୟ ଲବ ଓ ହରରେ ଆଉ ଏକ ସଂଖ୍ୟା ଗୁଣିବା। ଧରାଯାଉ ମୁଁ ତିନି ଗୁଣିଲି। ତେବେ ତିନିରେ ତିନି ଗୁଣିଲି, ପାଞ୍ଚରେ ମଧ୍ୟ ତିନି ଗୁଣିଲି। ଉଭୟ, ମୁଁ କହିଛି, ଉଭୟ ଲବ ଓ ହରରେ ସମାନ ସଂଖ୍ୟା ଗୁଣିବା। ତେବେ ତିନି ବିଭକ୍ତକ ପାଞ୍ଚରେ ଉଭୟ ଲବ ଓ ହରରେ ଆମେ ଯେତେବେଳେ ତିନି ଗୁଣିଲେ, ଆମେ ଯେଉଁ ନୂତନ ଭଗ୍ନାଂଶଟି ପାଇଲେ, ସେଇଟା ହେଲା ନଅ ବିଭକ୍ତକ 15। ତାହେଲେ ଆମେ କହିପାରିବା, ନଅ ବିଭକ୍ତକ 15 ହେଉଛି ତିନି ବିଭକ୍ତକ ପାଞ୍ଚର ଏକ ସମଭଗ୍ନାଂଶ। ସେହିପରି ଭାବେ ତିନି ବିଭକ୍ତକ ପାଞ୍ଚରେ ଆମେ ଚାରି ଗୁଣିକି ମଧ୍ୟ ପାଇପାରିବା ତାର ଏକ ସମଭଗ୍ନାଂଶ। ଉଭୟ ଲବ ଓ ହରରେ ଆମେ ଯେତେବେଳେ ଚାରି ଗୁଣିବା, ଆମେ ସେତେବେଳେ ପାଇବା 12 ବିଭକ୍ତକ 20। ତେବେ 12 ବିଭକ୍ତକ 20 ତିନି ବିଭକ୍ତକ ପାଞ୍ଚର ଏକ ସମଭଗ୍ନାଂଶ। ତେବେ ତୁମେମାନେ ସବୁ ବୁଝିପାରିଲ ଯେ ସମଭଗ୍ନାଂଶ କାହାକୁ କୁହନ୍ତି ଆଉ ଆମେ ସମଭଗ୍ନାଂଶ କେମିତି ପାଇବା। ଏଇଠି ଦେଖ, ଛଅ ବିଭକ୍ତକ 10, ନଅ ବିଭକ୍ତକ 15, 12 ବିଭକ୍ତକ 20, ସମସ୍ତ ଭଗ୍ନାଂଶ ହେଉଛନ୍ତି ତିନି ବିଭକ୍ତକ ପାଞ୍ଚର ସମଭଗ୍ନାଂଶ। ଏଇ ତିନୋଟି ତିନି ବିଭକ୍ତକ ପାଞ୍ଚର ସମଭଗ୍ନାଂଶ।